କମ୍ପୁଛି ଧାମନଗର ପ୍ରଚାର ମୈଦାନ। ପ୍ରତ୍ୟେକ ଦଳର ନେତା ମନ୍ତ୍ରୀମାନେ ଆସି ଡେରା ପକାଇଛନ୍ତି ଏବଂ ନିଜ ଦଳକୁ ସୁଦୃଢ଼ କରିବା ଏବଂ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ଭୋଟ ଗୋଟେଇବା ପାଇଁ ସମସ୍ତେ ଡେରା ପକାଇଛନ୍ତି ଧାମନଗରରେ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖୁଥିବେ ଚିତ୍ର। ଆମ ସହିତ ବର୍ତ୍ତମାନ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ। ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବେ ବିରୋଧୀଙ୍କୁ ଚେକ୍ ଦେଇ ସେ ଏ ନିର୍ବାଚନରେ ବାଜିମାତ କରିବେ, ସିଧାସଳଖ ପ୍ରତିକ୍ରିୟା ନେବା। ଅବନ୍ତୀ ମ୍ୟାଡ଼ାମ, ଆମେ ସେଇ ପହଞ୍ଚିଛୁ ଏଇ ଦୋବଲ ଜୋନ୍ର ଦଳାଙ୍ଗ ଗ୍ରାମ ପଞ୍ଚାୟତକୁ ମୁଁ ହେଇଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ କେଭଳି ବିଜୁ ଜନତା ଭଳି ବିଜୁ ଜନତା ଦଳ ପ୍ରତି କେମିତି ଜନସମର୍ଥନ ରହିଛି। ସମସ୍ତ ଗୁରୁଜନମାନଙ୍କର ଉତ୍ସାହ, ମାଆମାନଙ୍କର ଉତ୍ସାହ, ଯୁବକ ପାଇଁ ବିଶେଷ କରି ବେଶୀ ଯୁବକମାନଙ୍କର ଆଗ୍ରହ, ସମସ୍ତଙ୍କର କେବଳ ଏଇ ଭଲ ପାଇବା ଅଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଁ ଭଲ ପାଇବା, ତାଙ୍କର ଆଶୀର୍ବାଦ ଅଛି ଆମର ଏଇ ଜନସାଧାରଣଙ୍କ ଉପରେ। ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଯୋଜନା ମାଆମାନଙ୍କ ପାଖରେ ପହଞ୍ଚି ସାରିଛି, ଆଉ ଆପଣମାନେ ଏଥିରୁ ବୁଝିଯିବେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ମହିଳା, ଆପଣ ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ କ'ଣ ସ୍ପେଶାଲ କହିବେ? ମହିଳାମାନଙ୍କ ଯାହା ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁ ମାଆମାନଙ୍କ ପାଇଁ କରିଛନ୍ତି, ମହିଳା ଶକ୍ତିର ବିଜୟ। ମାଆମାନଙ୍କ ପାଇଁ ସବୁ SHG ଠାରୁ ଆରମ୍ଭ କରିକିରି ସମସ୍ତ ସୁବିଧା, ମୋ ମାଆମାନଙ୍କ ଭତ୍ତା ଠାରୁ ଆରମ୍ଭ କରିକିରି କାଳିଆ ରାସନ କାର୍ଡ଼, ସମସ୍ତ ଯୋଜନା ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ହିଁ ସୁବିଧା ଦେଇଛନ୍ତି। ଏଥିପାଇଁ ବେଶୀ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କୁ ମାଆମାନେ ଦିଅନ୍ତି, ଆଉ ସମସ୍ତେ ଭଲ ପାଇବା, ମାଆମାନେ ବି ମୋ ଉପରେ ଆଶୀର୍ବାଦ। ଧାମନଗରବାସୀଙ୍କର ଆଶୀର୍ବାଦ ଅଛି, ତାଙ୍କର ହେଉଛି ବିକାଶଧାରାକୁ ମୁଁ ଧାମନଗର ବିକାଶଧାରାକୁ ଆଗେଇ ନେବି, ଆଉ ଏଥିରେ କିଛି ସନ୍ଦେହ ନାହିଁ। ଆସନ୍ତା 3 ତାରିଖ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ତ ଦେଖୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସବୁ ଏଇ ଲୋକମାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଗ୍ରହ ଉତ୍ସାହ ସବୁ ଫିକା ପଡ଼ିଯିବ, ଅନ୍ୟମାନଙ୍କ ପାଖରେ ସବୁ ଫିକା ପଡ଼ିଯିବ। ସବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଆମର ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ବି ସମସ୍ତେ ଆଗଭର ହେଇକିରି ଆମର ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମକୁ ଆଣି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ବିଜୟ କରିବୁ, ଏଥିରେ କିଛି ସନ୍ଦେହ। ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ଆମ ସହିତ ଅବନ୍ତୀ ଦାସ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ନେଇ ରାଜରାସ୍ତା ଆଜି ଓହ୍ଲେଇଛି, ବିଜୁ ଜନତା ଦଳ ଆଜି ତା ଷ୍ଟ୍ରାଟେଜି ନେଇଛି ଏବଂ ବିଜୁ ଜନତା ଦଳ ବିଜୟର ମୁକୁଟ ପିନ୍ଧିବା ପାଇଁ ଏ ଯେଉଁ ପ୍ରଚାର ଜୋରଦାର କରିଛି ଚିତ୍ର ମଧ୍ୟ ଦେଖ। ଏଭଳି ଭାବେ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ପ୍ରଚାରକୁ ଓହ୍ଲେଇଛନ୍ତି ଏବଂ ଏ ଚିତ୍ର କିଭଳି ଭାବେ ଯୁବକ ମହିଳା ସମସ୍ତେ ପ୍ରଚାର ମୈଦାନକୁ ଓହ୍ଲେଇଛନ୍ତି ଏବଂ ଭୋଟରେ ଅଧିକ ଭୋଟ ସଂଗ୍ରହ କରିବା ଏବଂ BJDକୁ ବିପୁଳ ସମର୍ଥନ ଦେବା ସହିତ କିଭଳି ଭାବେ ବିଜୁ ଜନତା ଦଳ ତାର କର୍ମୀ ଏବଂ ନେତାମାନଙ୍କ ସହିତ ପ୍ରଚାର ମୈଦାନରେ ଆଜି ଜୋରଦାର କ୍ୟାମ୍ପେନ୍ କରୁଛି, ଆଉ ମାତ୍ର କେଇଟା ଦିନ ପରେ ନିର୍ବାଚନ। ତେବେ ନିର୍ବାଚନରେ ଅବନ୍ତୀ ଦାସ ପ୍ରାର୍ଥୀ ରହିଛନ୍ତି, ଅବନ୍ତୀ ଦାସକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଇଏ ପଟୁଆର ଲାଗି ରହିଛି। ତେବେ ନିଶ୍ଚିନ୍ତ ରୂପେ ଦେଖିବାକୁ ବାକି ରହିଲା ଆଗାମୀ 3 ତାରିଖ ନିର୍ବାଚନ କ'ଣ ଫଳାଫଳ ଦେଉଛି। ଧାମନଗରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିନିଧି ଟିଭି।